ଆମର କର୍ମ ଏକ ଏପରି ରେଷ୍ଟୁରାଣ୍ଟ, ଯେଉଁଠାରେ ଅର୍ଡର ଦେବାର ଦରକାର ନାହିଁ। ଏଠାରେ ସେ ସବୁ ମିଳିଥାଏ ଯାହା ଆମେ ରାନ୍ଧିଥାଉ। ସକାଳୁ ଉଠିବା କେତେ ସରଳ ଅଟେ, କିନ୍ତୁ ସମସ୍ତେ ଉଠିପାରନ୍ତି ନାହିଁ। ସରଳ ତ ଅଟେ, କିନ୍ତୁ ଆସାନ ନୁହେଁ। ପାଠ ପଢ଼ିବା, ଏକ୍ଜାମ ପାଇଁ ରେଡ଼ି ହେବା କେତେ ସରଳ ଅଟେ, କିନ୍ତୁ ସମସ୍ତେ କରିପାରନ୍ତି ନାହିଁ। ସରଳ ତ ଅଟେ, କିନ୍ତୁ ଆସାନ ନୁହେଁ। ଯଦି ତୁମକୁ ଜୀବନରେ ସଫଳ ହେବାର ଅଛି, ତ ଆସାନ ଓ ସରଳର ମଧ୍ୟରେ ଥିବା ତାରତମ୍ୟକୁ ବୁଝିନିଅ। କିନ୍ତୁ ତୁମକୁ ମନେ ପକାଇବାକୁ ପଡ଼ିବ ନିଜକୁ ଯେ ତୁମକୁ ଜୀବନରେ ଆଗକୁ ବଢ଼ିବାର ଅଛି କି ନାହିଁ। ତୁମ ଆଖପାଖରେ ଥିବା ତୁମ ସାଙ୍ଗସାଥିମାନେ ଏକଥା ବୁଝିପାରୁଛନ୍ତି କି ନାହିଁ, ଏକଥା ଫରକ ପଡ଼େ ନାହିଁ। ସେମାନେ ଜୀବନରେ ଆଗକୁ ବଢ଼ିବାକୁ ଚାହାନ୍ତି କି ନାହିଁ, ଏକଥା ଫରକ ପଡ଼େ ନାହିଁ। ଯଦି ତୁମେ ଅନ୍ଧ ଲୋକଙ୍କର ଭିଡ଼ ମଧ୍ୟରେ ଅଛ, ଯେଉଁମାନଙ୍କୁ ଜୀବନର ପ୍ରକୃତ ସତ୍ୟତା ଦେଖାଯାଉ ନାହିଁ, ତ ଫରକ ପଡ଼େ ନାହିଁ। କିନ୍ତୁ ମନେ ରଖ, ଅନ୍ଧଙ୍କର ବସ୍ତିରେ ଯେବେ ଆଖି ଥିବା କେହି ଜଣେ ଯାଇଥାଏ, ତ ସମସ୍ତଙ୍କୁ କଷ୍ଟ ହୋଇଥାଏ। ଯେବେ ତୁମେ ଜୀବନରେ ଆଗକୁ ବଢ଼ିବାର ଚେଷ୍ଟା କରିବ, ଲୋକେ ତୁମକୁ ପଛକୁ ଟାଣିବାର ଚେଷ୍ଟା ନିଶ୍ଚୟ କରିବେ। କିନ୍ତୁ ମନେ ରଖ, ମୂର୍ଖଙ୍କର ଗତିବିଧିରେ ଆମ ଜୀବନରେ କିଛି ପ୍ରଭାବ ପଡ଼ିବା ଉଚିତ ନୁହେଁ। ତାଙ୍କ କଥାରେ ଆମର କିଛି ଫରକ ପଡ଼ିବା ଉଚିତ ନୁହେଁ। ଅନ୍ଧକୁ କେହି ରାସ୍ତା ପଚାରି ନଥାଏ ଆଉ ମୂର୍ଖଙ୍କ ଠାରୁ କେହି ଉପଦେଶ ନେଇନଥାଏ। ଯେଉଁଦିନ ତୁମର ସଚ୍ ଅନ୍ୟମାନଙ୍କ ଠାରୁ ଉପରକୁ ଉଠିଯିବ, ଯେଉଁଦିନ ତୁମେ ଅନ୍ୟମାନଙ୍କର ସତ୍ୟତାକୁ ଜାଣିପାରିବ, ସେଦିନ ତୁମେ ବିନା କିଛି କରି ମଧ୍ୟ ଅନ୍ୟ ଲୋକଙ୍କ ଠାରୁ ଆଗକୁ ବଢ଼ିଯିବ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ଆପଣ ସହମତ ଅଛନ୍ତି, ତ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଆସିବି ପୁଣି ଏହିପରି ମୋଟିଭେସନାଲ ଭିଡ଼ିଓ ସହ, ଯାହା ଆପଣଙ୍କ ଜୀବନରେ ଭରିଦେବ ସକାରାତ୍ମକ ଉର୍ଜା। ଧନ୍ୟବାଦ।